ବିଭାଗ ଗୁଡ଼ିକ କଥା କହୁଛନ୍ତି ସେଟା ଗୋଟେ ସାମାଜିକ ପୃଷ୍ଠଭୂମିକୁ ଲକ୍ଷ୍ୟ କରିକି ବିଚାର କରାଯାଇଥାଏ ଏବଂ ଯେଉଁ ଜୁରି କମିଟି ବି ଥାନ୍ତି, ଜୁରି କମିଟି ଯଦି ଅନୁଭବ କରିବେ ଯେ ଆମର ଏଇ କ୍ଷେତ୍ର ଗୁଡ଼ିକରେ କିଛିଟା କ୍ଷେତ୍ର ବଢ଼େଇବାର ଆବଶ୍ୟକତା ଅଛି, ଆମର ନ୍ୟାସନାଲ ଆୱାର୍ଡକୁ ଦେଖିକି ଇଣ୍ଟରନ୍ୟାସନାଲ ଆୱାର୍ଡକୁ ଦେଖିକି ଆମେ ସେଥିପାଇଁ ମଧ୍ୟ ଚିନ୍ତା କରିପାରିବା, ଏଥିପାଇଁ ଉନ୍ମୁକ୍ତ ଅଛି ଦ୍ୱାରା ନିଶ୍ଚିତ ଭାବରେ ସବୁଯାକ ପୁରସ୍କାରର ଶୈଳୀ ଚୟନର ମାନ ଇଏ ଜାତୀୟ ସ୍ତରରେ ହେଲେ ଯାଇକି ଆମେ ଠିକ ଭାବରେ ଆମ କଳାକାରମାନଙ୍କୁ ସମ୍ମାନିତ କରିପାରୁଛନ୍ତି ବୋଲି ଭାବିବା। ପୁରସ୍କାର ଆରମ୍ଭ ଦିନରୁ ଜୟଦେବଙ୍କ ଉପରେ ଶ୍ରେଷ୍ଠ ପୁରସ୍କାର ଦିଆଯାଇ ଏ ବର୍ଷ ସେଥିରେ ମୋହନ ସୁନ୍ଦର ଦେବ ଦେଖନ୍ତୁ ଇଏ କଥାଟି ନ୍ୟାୟାଳୟର ପରିସୀମାଭୁକ୍ତ ଥିଲା ଏବଂ ନ୍ୟାୟିକ ଯାହା ନିର୍ଦ୍ଦେଶ ଆସିଲା ସେହି ଅନୁସାରେ ଆମେ କାମ କରୁଛୁ। 32ତମ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର 2020ର ଯେଉଁ ଫଳାଫଳ ଆମ ପାଖରେ ହସ୍ତଗତ ହେଇଛି, ଶ୍ରେଷ୍ଠ ଚଳଚ୍ଚିତ୍ର ଭାବରେ ଶହୀଦ ରଘୁ ସର୍ଦ୍ଦାର, ପ୍ରଯୋଜକ ଡକ୍ଟର ବିଶ୍ୱନାଥ ପଟ୍ଟନାୟକ, ଶ୍ରେଷ୍ଠ ନିର୍ଦ୍ଦେଶକ ରାକେଶ ସାମଲ, ଚଳଚ୍ଚିତ୍ରର ନାମ ରୋମିଓ ରାଜା, ଶ୍ରେଷ୍ଠ ମୁଖ୍ୟ ଅଭିନେତା ଦେବାଶିଷ ପାତ୍ର ଶହୀଦ ରଘୁ ସର୍ଦ୍ଦାର ପାଇଁ, ଅମ୍ଳାନ ଦାସ ରୋମିଓ ରାଜା ଚଳଚ୍ଚିତ୍ର ପାଇଁ, ଶ୍ରେଷ୍ଠ ମୁଖ୍ୟ ଅଭିନେତ୍ରୀ କାବ୍ୟା କିରଣ ଶୁକ୍ଲା ଶହୀଦ ରଘୁ ସର୍ଦ୍ଦାର ନିମନ୍ତେ, ଶ୍ରେଷ୍ଠ କାହାଣୀକାର ଡକ୍ଟର ବିଶ୍ୱନାଥ ପଟ୍ଟନାୟକ ଶହୀଦ ରଘୁ ସର୍ଦ୍ଦାର ଚଳଚ୍ଚିତ୍ର, ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଯାହାକୁ ବାଳକୃଷ୍ଣ ଦାସ ସମ୍ମାନ ବା ବାଳକୃଷ୍ଣ ଦାସ ପୁରସ୍କାର କୁହାଯାଏ, ବୈଦ୍ୟନାଥ ଦାସ ରୋମିଓ ରାଜା ଚଳଚ୍ଚିତ୍ର ନିମନ୍ତେ, ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ ସରୋଜ କୁମାର ଗୀତ ଜୀବନ ତୁ କୁ ସୁଖ ପାଉରେ ଚଳଚ୍ଚିତ୍ର ରୋମିଓ ରାଜା ନିମନ୍ତେ, ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା ଅସୀମା ପଣ୍ଡା ଗୀତ ବହୁଦିନ ପରେ ଚଳଚ୍ଚିତ୍ର ରୋମିଓ ରାଜା ନିମନ୍ତେ, ଶ୍ରେଷ୍ଠ ଚିତ୍ରଗ୍ରହଣ ଯାହାକୁ ପ୍ରମୋଦ ପତି ସମ୍ମାନ ବୋଲି କୁହାଯାଏ, ବିଜୟୀ ହୋଇଛନ୍ତି ନିରଞ୍ଜନ ଦାସ ଓ ରାଜେଶ ଯୋଗୀ। ଶହୀଦ ରଘୁ ସର୍ଦ୍ଦାର ଚଳଚ୍ଚିତ୍ର ନିମନ୍ତେ ଶ୍ରେଷ୍ଠ ସମ୍ପାଦନା ରାଜେଶ ଦାସ ରୋମିଓ ରାଜା ଚଳଚ୍ଚିତ୍ର, ଶ୍ରେଷ୍ଠ ଗୀତିକାର ପଞ୍ଚାନନ ନାୟକ ଜୀବନ ତୁ କୁ ସୁଖ ପାଉରେ ଚଳଚ୍ଚିତ୍ର ରୋମିଓ ରାଜା, ଶ୍ରେଷ୍ଠ ଚିତ୍ରନାଟ୍ୟ ଶ୍ରେଷ୍ଠ ଚିତ୍ରନାଟ୍ୟର ଫଳାଫଳ ନାହିଁ, ଶ୍ରେଷ୍ଠ ପାର୍ଶ୍ୱ ଅଭିନେତା ଡକ୍ଟର ଜ୍ଞାନେନ୍ଦ୍ର କୁମାର ପଲାଇ ରୋମିଓ ରାଜା ନିମନ୍ତେ, ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ପୁଷ୍ପା ପଣ୍ଡା ଶହୀଦ ରଘୁ ସର୍ଦ୍ଦାର ନିମନ୍ତେ, ଶ୍ରେଷ୍ଠ ଶିଶୁ ଅଭିନେତା ଅଜୟ କୁମାର ଚୌଧୁରୀ ମାସ୍କ, ଶ୍ରେଷ୍ଠ ହାସ୍ୟ କଳାକାର ଇଏ ଫଳାଫଳ ହସ୍ତଗତ ନାହିଁ, ଶ୍ରେଷ୍ଠ କଳା ନିର୍ଦ୍ଦେଶକ ସୁରେଶ ଚନ୍ଦ୍ର ସେଠୀ ଶହୀଦ ରଘୁ ସର୍ଦ୍ଦାର ନିମନ୍ତେ, ଶ୍ରେଷ୍ଠ ଶବ୍ଦ ଗ୍ରହଣକାରୀ ଫଳାଫଳ ନାହିଁ, ସ୍ୱତନ୍ତ୍ର ଜୁରି ପୁରସ୍କାର ବର୍ଷା ପ୍ରିୟଦର୍ଶନୀ କୁଇନ୍ ଚଳଚ୍ଚିତ୍ର ନିମନ୍ତେ, ଶ୍ରେଷ୍ଠ ଶିକ୍ଷା ଭିତ୍ତିକ ଚଳଚ୍ଚିତ୍ରର ଶ୍ରେଷ୍ଠ ଶିଶୁ ଚଳଚ୍ଚିତ୍ର ଓ ଶ୍ରେଷ୍ଠ ଶିଶୁ ଚଳଚ୍ଚିତ୍ର ନିମନ୍ତେ ଫଳାଫଳ ନାହିଁ, ଶ୍ରେଷ୍ଠ ପ୍ରାମାଣିକ ଚଳଚ୍ଚିତ୍ର କ୍ଷୁଦ୍ର ଚଳଚ୍ଚିତ୍ର ମାସ୍କ, ପ୍ରଯୋଜକ ଲୀଳା ମହାପାତ୍ର ନିର୍ଦ୍ଦେଶକ ଡକ୍ଟର ଶ୍ୱେତ କୁମାର ଦାସ, ଶ୍ରେଷ୍ଠ ଖଳ ଅଭିନେତା ରାଜୀବ ମହାନ୍ତି, ଶହୀଦ ରଘୁ ସର୍ଦ୍ଦାର ଦୀପକ ରଞ୍ଜନ ମହାରଣା ରୋମିଓ ରାଜା, ଶ୍ରେଷ୍ଠ ଖଳ ଅଭିନେତ୍ରୀ ଲିପ୍ସା ମିଶ୍ର କୁଇନ୍, ଶ୍ରେଷ୍ଠ ଆଦିବାସୀ ଭାଷା ଚଳଚ୍ଚିତ୍ର ଫଳାଫଳ ନାହିଁ, ଶ୍ରେଷ୍ଠ ସଂଳାପ ଲେଖକ ଡକ୍ଟର ରଜନୀ ରଞ୍ଜନ ଦାସ ଶହୀଦ ରଘୁ ସର୍ଦ୍ଦାର, ଶ୍ରେଷ୍ଠ ବେଶ ପୋଷାକ ସଜ୍ଜାକାରୀ ଶରତ କୁମାର ବେହେରା ଶହୀଦ ରଘୁ ସର୍ଦ୍ଦାର, ଶ୍ରେଷ୍ଠ ରୂପ ସଜ୍ଜାକାରୀ ସତ୍ୟବ୍ରତ ପାଟ୍ରା କୁଇନ୍, ଶ୍ରେଷ୍ଠ ନୃତ୍ୟ ସଂଯୋଜନା ଅମିତ କୁମାର ନାୟକ ରୋମିଓ ରାଜା, ଶ୍ରେଷ୍ଠ ଓଡ଼ିଆ ସିନେମା ପୁସ୍ତକ ସୂର୍ଯ୍ୟଦେଓ କାଲି ପାଇଁ କାଲିର ସିନେମା। ସମସ୍ତ ଜୁରିମାନେ ଏଥିରେ ସ୍ୱାକ୍ଷର କରିଛନ୍ତି ଏବଂ
2020 ଜୀବନବ୍ୟାପୀ ସାଧନା ପାଇଁ ସର୍ବୋଚ୍ଚ ପୁରସ୍କାର ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର ଯାହାକୁ କୁହାଯାଉଛି, ସିଏ ପାଉଛନ୍ତି ବିଶିଷ୍ଟ ଲେଖକ, ନିର୍ଦ୍ଦେଶକ ଓ ନାଟ୍ୟକାର ଶ୍ରୀଯୁକ୍ତ ଅନନ୍ତ ମହାପାତ୍ର। ତାଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛୁ। ତତ୍ସହିତ ଦୁଇହଜାର ଏକୋଇଶ ମସିହାର ଶ୍ରେଷ୍ଠ ଚଳଚ୍ଚିତ୍ର ପ୍ରତୀକ୍ଷା ପ୍ରଯୋଜକ ଅନୁପମ ପଟ୍ଟନାୟକ ଏବଂ ଡାଲଚିନି ପ୍ରଯୋଜକ ଅତୀଶ କୁମାର ରାହୁତ, ଯୁଗ୍ମ ଭାବରେ ଶ୍ରେଷ୍ଠ ନିର୍ଦ୍ଦେଶକ ସୁରେଶ ପଟ୍ଟନାୟକ ତୃଷ୍ଣା ପାଇଁ, ଶ୍ରେଷ୍ଠ ମୁଖ୍ୟ ଅଭିନେତା ଅଙ୍କିତ କୁମାର ଭୋକ ପାଇଁ ଏବଂ ଯୁଗ୍ମ ଭାବରେ ଦୀପନ୍ୱିତ ଦାସ ମହାପାତ୍ର ପ୍ରତୀକ୍ଷା ନିମନ୍ତେ ଶ୍ରେଷ୍ଠ ମୁଖ୍ୟ ଅଭିନେତ୍ରୀ ସୂର୍ଯ୍ୟମୟୀ ମହାପାତ୍ର ଡାଲଚିନି, ଶ୍ରେଷ୍ଠ କାହାଣୀକାର ଯୁଗ୍ମ ଭାବରେ ରଞ୍ଜନ ଦାସ ଭୋକ ଗୌରରି ଦାସ ପ୍ରତୀକ୍ଷା, ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର କୃଷ୍ଣା, ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ ସ୍ୱୟଂ ପ୍ରଭାସ ପାଢ଼ୀ, ଗୀତ ଅନାବନା ବାଟ ସବୁ ଲାଗେ ଆପଣା ଚଳଚ୍ଚିତ୍ର ତୃଷ୍ଣା, ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା ସୋହିନୀ ମିଶ୍ର, ଗୀତ ହାଏରେ ମୁଁ ଅରୁନ୍ଧତୀ ଚଳଚ୍ଚିତ୍ର ଅରୁନ୍ଧତୀ, ଶ୍ରେଷ୍ଠ ଚିତ୍ରଗ୍ରହଣ ଯାହାକୁ ପ୍ରମୋଦ ପ୍ରତି ସମ୍ମାନ କୁହାଯାଏ ପାଇଛନ୍ତି ଦୀପକ କୁମାର ଘୋଡ଼ାଇ ଚକ୍ଷୁ ବନ୍ଧନ ଚଳଚ୍ଚିତ୍ର ନିମନ୍ତେ, ଶ୍ରେଷ୍ଠ ସମ୍ପାଦନା ମାନସ କୁମାର ସାହୁ ଚକ୍ଷୁ ବନ୍ଧନ, ଶ୍ରେଷ୍ଠ ଗୀତିକାର ଚିନ୍ମୟ ଦାସ ପଟ୍ଟନାୟକ ଝଡ଼ ପରି ଆସି ପାଗଳ କରିଲ ଚଳଚ୍ଚିତ୍ର ବିଶ୍ୱାସ ଦ ଲାଇଟ୍ ଓଭର୍ ଡାର୍କନେସ୍, ଶ୍ରେଷ୍ଠ ଚିତ୍ରନାଟ୍ୟ ଦିଲୀପ କୁମାର ଚୌଧୁରୀ ଚକ୍ଷୁ ବନ୍ଧନ, ଶ୍ରେଷ୍ଠ ପାର୍ଶ୍ୱ ଅଭିନେତା ସମରେଶ ରାଉତରାୟ କୃଷ୍ଣା ଏବଂ ଅଜାତି ଏ ଦୁଇଟି ଚଳଚ୍ଚିତ୍ର ନିମନ୍ତେ, ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ଯୁଗ୍ମ ଭାବରେ ପାଇବାକୁ ଯାଉଛନ୍ତି ସାଧନା ମାଳି କ୍ଷୁଧା ଓ ଏଲିନା ସାମନ୍ତରାୟ ଦୃଷ୍ଟିକୋଣ, ଶ୍ରେଷ୍ଠ ହାସ୍ୟ କଳାକାର ଶଙ୍କର ପ୍ରଧାନ ଚଳଚ୍ଚିତ୍ରର ନାମ ଅରୁନ୍ଧତୀ, ଶ୍ରେଷ୍ଠ ଶିଶୁ ଅଭିନେତା ନବନୀତ ମହାନ୍ତି ଚଳଚ୍ଚିତ୍ରର ନାମ ବିଶ୍ୱାସ ଦ ଲାଇଟ୍ ଓଭର୍ ଡାର୍କନେସ୍, ଶ୍ରେଷ୍ଠ କଳା ନିର୍ଦ୍ଦେଶକ ସୁଧାଂଶୁ ଭୂଷଣ ମହାନ୍ତି ଓହାନରୁ ଓଡ଼ିଶା ଚଳଚ୍ଚିତ୍ର ନିମନ୍ତେ, ଶ୍ରେଷ୍ଠ ଶବ୍ଦ ଗ୍ରହଣକାରୀ ଶକ୍ତି ସ୍ୱରୂପ ଦ୍ୱିବେଦୀ ଚକ୍ଷୁବନ୍ଧନ ନିମନ୍ତେ, ଶ୍ରେଷ୍ଠ କଳା ନିର୍ଦ୍ଦେଶକ ସୁଧାଂଶୁ ଭୂଷଣ ମହାନ୍ତି ଓହାନରୁ ଓଡ଼ିଶା, ଶ୍ରେଷ୍ଠ ଶବ୍ଦ ଗ୍ରହଣକାରୀ ଶକ୍ତି ସ୍ୱରୂପ ଦ୍ୱିବେଦୀ ଚକ୍ଷୁବନ୍ଧନ, ସ୍ୱତନ୍ତ୍ର ଜୁରି ପୁରସ୍କାର ଚଳଚ୍ଚିତ୍ର ଯୋଗିନୀ ପ୍ରଯୋଜିକା ସୁସ୍ମିତା ଦାସ ଏବଂ ବିୟତ ପ୍ରଜ୍ଞା ତ୍ରିପାଠୀ, ଅଭିନୟ ନିମନ୍ତେ ପ୍ରତିଭା ପଣ୍ଡା ଚଳଚ୍ଚିତ୍ର ମାୟାଦର୍ପଣ, ଶ୍ରେଷ୍ଠ ଶିକ୍ଷା ଭିତ୍ତିକ ଚଳଚ୍ଚିତ୍ର ଚଳଚ୍ଚିତ୍ର ନାମ ଡେଣା ଦ ୱିଙ୍ଗସ୍, ପ୍ରଯୋଜକ ହେଲେ ସନ୍ତୋଷ ପଣ୍ଡା, ଶ୍ରେଷ୍ଠ ପ୍ରାମାଣିକ ଚଳଚ୍ଚିତ୍ର କ୍ଷୁଦ୍ର ଚଳଚ୍ଚିତ୍ରରେ ରହିଲା ଦି ଲିଟିଂ ଦ ହିଲିଂ ଟଚ୍, ପ୍ରଯୋଜକ ଲୀଳା ମହାପାତ୍ର ନିର୍ଦ୍ଦେଶକ ଡକ୍ଟର ଶ୍ୱେତ କୁମାର ଦାସ, ଏବଂ ପ୍ରାମାଣିକ ଚଳଚ୍ଚିତ୍ର ଭାବରେ ଦି ମାଉଣ୍ଟେନ୍ ହକି, ପ୍ରଯୋଜକ ରାଜକିଶୋର ଗୁପ୍ତା ନିର୍ଦ୍ଦେଶକ ଅବିନାଶ ପ୍ରଧାନ ଏବଂ ଦେବାଶିଷ ମହାପାତ୍ର, ଶ୍ରେଷ୍ଠ ଖଳ ଅଭିନେତା କୁନା ତ୍ରିପାଠୀ ଭୋକ ନିମନ୍ତେ, ଶ୍ରେଷ୍ଠ ଖଳ ଅଭିନେତ୍ରୀ ଈଶାନୀ ସେନ ଗୁପ୍ତା ଚକ୍ଷୁବନ୍ଧନ, ଶ୍ରେଷ୍ଠ ଆଦିବାସୀ ଭାଷା ଚଳଚ୍ଚିତ୍ର ନାହିଁ, ଶ୍ରେଷ୍ଠ ସଂଳାପ ଲେଖକ ପ୍ରଣବ ଦାସ ଓ ଚିନ୍ମୟ ଦାସ ପଟ୍ଟନାୟକ, ଯୁଗ୍ମ ଭାବରେ ପ୍ରଣବ ଦାସ ପାଇଛନ୍ତି ଅଜାତି ଚଳଚ୍ଚିତ୍ର ପାଇଁ, ଚିନ୍ମୟ ଦାସ ପାଇଛନ୍ତି ବିଶ୍ୱାସ ଚଳଚ୍ଚିତ୍ର ପାଇଁ, ଶ୍ରେଷ୍ଠ ବେଶ ପୋଷାକ ସଜ୍ଜାକାରୀ ରବୀନ୍ଦ୍ର ଚନ୍ଦ୍ର ପାଲ ତୃଷ୍ଣା, ଶ୍ରେଷ୍ଠ ରୂପ ସଜ୍ଜାକାରୀ ସମରେଶ ପାଲ ମାୟାଦର୍ପଣ, ଶ୍ରେଷ୍ଠ ନୃତ୍ୟ ସଂଯୋଜନା ମହମ୍ମଦ ସଫିକୁଲ ହକ୍ ଯୋଗିନୀ, ଶ୍ରେଷ୍ଠ ସମ୍ପୂର୍ଣ୍ଣ ମନୋରଞ୍ଜନ ଭିତ୍ତିକ ଚଳଚ୍ଚିତ୍ର ଚଳଚ୍ଚିତ୍ର ତୃଷ୍ଣା, ପ୍ରଯୋଜକ ନବୀନ ଭଣ୍ଡାରୀ, ଶ୍ରେଷ୍ଠ ସ୍ପେଶାଲ ଇଫେକ୍ଟ ଡିଜାଇନର ବା ଆନିମେଟର ଅନ୍ବୁ ସେଲଭନ, ଚଳଚ୍ଚିତ୍ର ନାମ ହେଉଛି ଦୃଷ୍ଟିକୋଣ, ଶ୍ରେଷ୍ଠ ଓଡ଼ିଆ ସିନେ ପୁସ୍ତକ ନାହିଁ। 2021 ମସିହାର ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର, ଯାହା ଚଳଚ୍ଚିତ୍ର ଜଗତରେ ଜୀବନବ୍ୟାପୀ ସାଧନା ନିମନ୍ତେ ସର୍ବୋଚ୍ଚ ପୁରସ୍କାର ଦିଆଯାଏ, ସେ ପାଇବାକୁ ଯାଉଛନ୍ତି ଶ୍ରୀଯୁକ୍ତ ଶ୍ରୀନିବାସ ମହାପାତ୍ର ବିଶିଷ୍ଟ ଚିତ୍ରୋତ୍ତୋଳନକାରୀ।
ସେହିପରି 34ତମ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର 2022 ମସିହା ନିମନ୍ତେ ଶ୍ରେଷ୍ଠ ଚଳଚ୍ଚିତ୍ର ଚଳଚ୍ଚିତ୍ର ନାମ ଦମନ, ପ୍ରଯୋଜକ ଦୀପେନ୍ଦ୍ର ସାମଲ, ଶ୍ରେଷ୍ଠ ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ, ଚଳଚ୍ଚିତ୍ର ନାମ ମାୟାବୀ, ଶ୍ରେଷ୍ଠ ମୁଖ୍ୟ ଅଭିନେତା ବାବୁସାନ ମହାନ୍ତି ଦମନ ଚଳଚ୍ଚିତ୍ର ନିମନ୍ତେ, ଶ୍ରେଷ୍ଠ ମୁଖ୍ୟ ଅଭିନେତ୍ରୀ ଲୋପାମୁଦ୍ରା ମିଶ୍ର ପୌର ହାତବାକ୍ସ ନିମନ୍ତେ, ଶ୍ରେଷ୍ଠ କାହାଣୀକାର ମିହିର ରଞ୍ଜନ ଆଚାର୍ଯ୍ୟ, ଚଳଚ୍ଚିତ୍ର ନାମ ବାଘ ବଜାରୀ ଦ ଡ୍ୟାନ୍ସ ଅଫ୍ ଟାଇଗର୍ସ, ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ବାଳକୃଷ୍ଣ ଦାସ ସମ୍ମାନ, ପଙ୍କଜ ଜାଲ ଖରା ଚଳଚ୍ଚିତ୍ର ନିମନ୍ତେ, ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ ମାଧବ ଦାସ ଗୀତ ଜାରେ ମନମୁର ଚଳଚ୍ଚିତ୍ର ଶତ୍ରୁ ଦ ଆୟପ୍ନିଂ, ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା ଦୀପ୍ତିରେଖା ପାଢ଼ୀ ଗୀତ କେହି ଜଣେ ମୋତେ ଛୁଇଁରେ ଚଳଚ୍ଚିତ୍ର ମହାବାହୁ, ଶ୍ରେଷ୍ଠ ଚିତ୍ରଗ୍ରହଣ ପ୍ରମୋଦ ପତି ସମ୍ମାନ ପ୍ରତାପ ରାଉତ ଚଳଚ୍ଚିତ୍ର ଦମନ ନିମନ୍ତେ, ଶ୍ରେଷ୍ଠ ସମ୍ପାଦନା ଦେବୀ ପ୍ରସାଦ ଲେଙ୍କା ଚଳଚ୍ଚିତ୍ର ଦମନ ନିମନ୍ତେ, ଶ୍ରେଷ୍ଠ ଗୀତିକାର ଯୁଗ୍ମ ଭାବରେ ପାଇଛନ୍ତି ଚୂଡ଼ାମଣି ଚନ୍ଦନ ଗୀତ ମାଟି ସାଙ୍ଗେ ମାଟି ହେବୁ ମାଟିର ମନୁଷ୍ୟରେ ଚଳଚ୍ଚିତ୍ର ଖରା, ଆଉ ଜଣେ ଯୁଗ୍ମ ଭାବରେ ପାଇଛନ୍ତି କପିଳେଶ୍ୱର ଖମାରୀ ଗୀତ ଯାରେ ମନ ମୋର ଚଳଚ୍ଚିତ୍ର ଶତ୍ରୁ, ଶ୍ରେଷ୍ଠ ଚିତ୍ରନାଟ୍ୟ ଡକ୍ଟର ଲିଙ୍ଗରାଜ ନାଥ ଚଳଚ୍ଚିତ୍ର ନାମ ମନସ୍କ, ଶ୍ରେଷ୍ଠ ପାର୍ଶ୍ୱ ଅଭିନେତା କୁନାଲ ପଟ୍ଟନାୟକ ଚଳଚ୍ଚିତ୍ର ନାମ ମାୟାବୀ, ଯୁଗ୍ମ ଭାବରେ ପାଇଛନ୍ତି ଗଦାଧର ବାରିକ ଖରା ଚଳଚ୍ଚିତ୍ର ନିମନ୍ତେ, ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ସୁଶୀଲା ନାୟାର ଖରା ଚଳଚ୍ଚିତ୍ର ନିମନ୍ତେ, ଶ୍ରେଷ୍ଠ ହାସ୍ୟ କଳାକାର ହରିହର ମହାପାତ୍ର ମହାବାହୁ ନିମନ୍ତେ, ଶ୍ରେଷ୍ଠ ଶିଶୁ ଅଭିନେତା ଲିପାକ୍ସି ଦାସ ମହାବାହୁ, ଶ୍ରେଷ୍ଠ କଳା ନିର୍ଦ୍ଦେଶକ ଅଜୟ ସୁତାର ବୌର ହାତବାକ୍ସ, ଶ୍ରେଷ୍ଠ ଶବ୍ଦ ଗ୍ରହଣକାରୀ ତୁଷାରକାନ୍ତ ଜେନା ଦମନ, ସ୍ୱତନ୍ତ୍ର ଜୁରି ପୁରସ୍କାର ଚଳଚ୍ଚିତ୍ର ବାଘ ବଜାରୀ ଦ ଡ୍ୟାନ୍ସ ଅଫ୍ ଟାଇଗର୍ସ, ପ୍ରଯୋଜିକା ଶ୍ରୁତିରେଖା ମିଶ୍ର, ଏବଂ ଯୁଗ୍ମ ଭାବରେ ପାଇଛନ୍ତି ଚଳଚ୍ଚିତ୍ର ନାମ ହେଉଛି ଟର୍ଚ୍ଚ, ପ୍ରଯୋଜକ ଶାନ୍ତନୁ ମିଶ୍ର, ଶ୍ରେଷ୍ଠ ଶିକ୍ଷାଭିତ୍ତିକ ଚଳଚ୍ଚିତ୍ର ଶ୍ରେଷ୍ଠ ଶିଶୁ ଚଳଚ୍ଚିତ୍ର ନାହିଁ, ଶ୍ରେଷ୍ଠ ପ୍ରାମାଣିକ ଚଳଚ୍ଚିତ୍ର ମନାୟୁଂ ମାଇ ୱଣ୍ଡରଲ୍ୟାଣ୍ଡ, ପ୍ରଯୋଜକ ଶାନ୍ତନୁ ମିଶ୍ର, ନିର୍ଦ୍ଦେଶକ ପ୍ରଣବ କୁମାର ଆଇଚ, ଶ୍ରେଷ୍ଠ ଖଳ ଅଭିନେତା କୌଶିକ ମହାପାତ୍ର, ଚଳଚ୍ଚିତ୍ର ନାମ ହେଲା ଚୁମ୍କି ସେତ ପାଣିରେ ବୁଡ଼ିବ ନାହିଁ କି, ଶ୍ରେଷ୍ଠ ଖଳ ଅଭିନେତ୍ରୀ ମୌବାଣୀ ସରକାର ମାୟାବୀ, ଶ୍ରେଷ୍ଠ ଆଦିବାସୀ ଭାଷା ଚଳଚ୍ଚିତ୍ର ଚଳଚ୍ଚିତ୍ର ଦେୱା, ଯାହାକି କୁୟା ଭାଷାରେ ନିର୍ମିତ ହୋଇଥିଲା ଏବଂ ପ୍ରଯୋଜକ ଥିଲେ ରବିଶଙ୍କର ରଥ, ଶ୍ରେଷ୍ଠ ସଂଳାପ ଲେଖକ ଦିଲୀପ କୁମାର ଚୌଧୁରୀ ମାୟାବୀ, ଶ୍ରେଷ୍ଠ ବେଶ ପୋଷାକ ସଜାଗାରୀ ଯୁଗ୍ମ ଭାବରେ ମହେନ୍ଦ୍ର ବରାଳ ଲିଟୁ ଜିତ ଜଗଜିତ ଜିତ ଚୁମ୍କି ସେତ ପାଣିରେ ବୁଡ଼ିବ ନାହିଁ କି ଚଳଚ୍ଚିତ୍ର ନିମନ୍ତେ, ଶ୍ରେଷ୍ଠ ରୂପ ସଜ୍ଜାକାରୀ ଶଙ୍କର ମଣ୍ଡଳ ଚଳଚ୍ଚିତ୍ର ଶେଷ ରାତି, ଶ୍ରେଷ୍ଠ ନୃତ୍ୟ ସଂଯୋଜନା ଅମିତ ନାୟକ ଗୀତ କାହିଁ ଯେ ଜାଣେ ନା ଚଳଚ୍ଚିତ୍ର ଶେଷ ରାତି, ଶ୍ରେଷ୍ଠ ସମ୍ପୂର୍ଣ୍ଣ ମନୋରଞ୍ଜନ ଭିତ୍ତିକ ଚଳଚ୍ଚିତ୍ର ଚଳଚ୍ଚିତ୍ର ମହାବାହୁ, ପ୍ରଯୋଜକ ରମେଶ ବାରିକ, ଶ୍ରେଷ୍ଠ ଆନିମେଟର ସ୍ପେଶାଲ ଇଫେକ୍ଟ ଡିଜାଇନର ବିଜୟ କିଶୋର, ଚଳଚ୍ଚିତ୍ର ଚୁମ୍କି ସେତ ପାଣିରେ ବୁଡ଼ିବ ନାହିଁ କି, ଶ୍ରେଷ୍ଠ ଓଡ଼ିଆ ସିନେମା ପୁସ୍ତକ ସୂର୍ଯ୍ୟଦେଓ ଓଡ଼ିଆ ସିନେମା ଗୀତ 70ରୁ 78, ଏଥିରେ ମଧ୍ୟ ଜୁରିମାନଙ୍କର ସ୍ୱାକ୍ଷର ଅଛି, ଏବଂ 34ତମ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର 2022ରେ ସର୍ବୋଚ୍ଚ ଜୀବନବ୍ୟାପୀ ସାଧନା ପୁରସ୍କାର ପାଇବାକୁ ଯାଉଛନ୍ତି ଶ୍ରୀଯୁକ୍ତ ଜୟରାମ ସାମଲ, ବିଶିଷ୍ଟ ହାସ୍ୟ ଅଭିନେତା ସୁନାମଧନ୍ୟ କଳାକାର, ଏହିଭଳି ଭାବରେ ଜୁରି କମିଟି ଦ୍ୱାରା ପ୍ରଦତ୍ତ ଏ 3 ବର୍ଷର ସୂଚୀ ଆପଣମାନଙ୍କ ସମ୍ମୁଖରେ ରଖାଗଲା, ଯେଉଁମାନେ ପୁରସ୍କାର ପାଇବାକୁ ଯାଉଛନ୍ତି ସେମାନଙ୍କୁ ଅଶେଷ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରାଯାଉଛି।
ଭବିଷ୍ୟତରେ ଏ ପୁରସ୍କାର, ଏ ସମ୍ମାନ, ଏ ସମ୍ବର୍ଦ୍ଧନା ନିଶ୍ଚିତ ଭାବରେ ଓଡ଼ିଆ ସିନେମା ଜଗତକୁ ଆହୁରି ପରିପୃଷ୍ଟ ତଥା ବିଭବଶାଳୀ କରିବାରେ ସହାୟକ ହେବ ବୋଲି ଆମ୍ଭେ ଆଶା ପ୍ରକଟ କରୁଛୁ। ଧନ୍ୟବାଦ। ଏବଂ 17 ତାରିଖ 3 ବେଳେ ମେ ଫେୟାର୍ରେ ଏ ପୁରସ୍କାର ପ୍ରଦାନ କରାଯିବ ଏବଂ ଯେଉଁ ପୁରସ୍କାର ରାଶିର କଥା ଆସୁଛି ମୁଁ ପଢ଼ିଦେବାକୁ ଚାହୁଁଛି। ଜୀବନବ୍ୟାପୀ ସାଧନା ପାଇଁ ସର୍ବୋଚ୍ଚ ପୁରସ୍କାର 5 ଲକ୍ଷ, ଶ୍ରେଷ୍ଠ ପୂର୍ଣ୍ଣାଙ୍ଗ ଚଳଚ୍ଚିତ୍ର 2 ଲକ୍ଷ, ଶ୍ରେଷ୍ଠ ନିର୍ଦ୍ଦେଶକ 1 ଲକ୍ଷ, ଶ୍ରେଷ୍ଠ ଅଭିନେତା 1 ଲକ୍ଷ, ଶ୍ରେଷ୍ଠ ଅଭିନେତ୍ରୀ 1 ଲକ୍ଷ, ଶ୍ରେଷ୍ଠ କାହାଣୀକାର 50 ହଜାର, ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ 50 ହଜାର, ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ 30 ହଜାର, ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା 30 ହଜାର, ଶ୍ରେଷ୍ଠ ଚିତ୍ରଗ୍ରହଣ 50 ହଜାର, ଶ୍ରେଷ୍ଠ ସମ୍ପାଦନା 30 ହଜାର, ଶ୍ରେଷ୍ଠ ଗୀତିକାର 25 ହଜାର, ଶ୍ରେଷ୍ଠ ଚିତ୍ରନାଟ୍ୟ 50 ହଜାର, ଶ୍ରେଷ୍ଠ ପାର୍ଶ୍ୱ ଅଭିନେତା 30 ହଜାର, ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ 30 ହଜାର, ଶ୍ରେଷ୍ଠ ହାସ୍ୟ ଅଭିନେତା ଅଭିନେତ୍ରୀ 30 ହଜାର, ଶ୍ରେଷ୍ଠ ଶିଶୁ କଳାକାର 20 ହଜାର, ଶ୍ରେଷ୍ଠ କଳା ନିର୍ଦ୍ଦେଶକ 30 ହଜାର, ଶ୍ରେଷ୍ଠ ଶବ୍ଦ ଗ୍ରହଣକାରୀ ବା ଯନ୍ତ୍ରୀ 30 ହଜାର, ସ୍ୱତନ୍ତ୍ର ଜୁରି ପୁରସ୍କାର 50 ହଜାର, ଶ୍ରେଷ୍ଠ ଶିକ୍ଷା ଭିତ୍ତିକ ଚଳଚ୍ଚିତ୍ର 50 ହଜାର, ଶ୍ରେଷ୍ଠ ଶିଶୁ ଚଳଚ୍ଚିତ୍ର 50 ହଜାର, ଶ୍ରେଷ୍ଠ ପ୍ରାମାଣିକ ଚଳଚ୍ଚିତ୍ର ନିର୍ଦ୍ଦେଶକ ପାଇବେ 50 ହଜାର ଏବଂ ପ୍ରଯୋଜକ ପାଇବେ 50 ହଜାର, ସର୍ବମୋଟ 1 ଲକ୍ଷ ଟଙ୍କା, ଶ୍ରେଷ୍ଠ ଖଳନାୟକ, ଶ୍ରେଷ୍ଠ ଖଳନାୟକ ଖଳନାୟିକା ଉଭୟ 30 ହଜାର 30 ହଜାର, ଓଡ଼ିଶାରେ ଆଦିବାସୀ ଭାଷାରେ ଶ୍ରେଷ୍ଠ ଚଳଚ୍ଚିତ୍ର 50 ହଜାର, ଶ୍ରେଷ୍ଠ ସଂଳାପ ଲେଖକ 30 ହଜାର, ଶ୍ରେଷ୍ଠ ବେଶ ପୋଷାକ ସଜ୍ଜାକାରୀ 25 ହଜାର, ଶ୍ରେଷ୍ଠ ରୂପ ସଜ୍ଜାକାରୀ 30 ହଜାର, ଶ୍ରେଷ୍ଠ ନୃତ୍ୟ ସଂଯୋଜନା 25 ହଜାର, ଶ୍ରେଷ୍ଠ ମନୋରଞ୍ଜନ ଧର୍ମୀ ଓଡ଼ିଆ ଚଳଚ୍ଚିତ୍ର 1 ଲକ୍ଷ, ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ସମ୍ବନ୍ଧୀୟ ଲେଖକୀୟ କୃତି 25 ହଜାର, ଶ୍ରେଷ୍ଠ ବିଶେଷ ଦୃଶ୍ୟ ପ୍ରଭାବ କଳ୍ପକ ବା ଆନିମେଟର 50 ହଜାର।